ଆଉ ଆପଣଙ୍କ ନାଁ କଣ? ମୋ ନାଁ ନବକିଶୋର ରାଉତରାୟ। ଗାଁ ନାଁ ହେଉଛି ନଖାଉର, ପୋଷ୍ଟ ଗୋପୀନାଥପୁର, ଜିଲ୍ଲା ହେଉଛି ଖୋର୍ଦ୍ଧା, ପଞ୍ଚାୟତ କଣ? ପଞ୍ଚାୟତ ହେଉଛି ଧଉଳି। ଆଚ୍ଛା, ଆପଣଙ୍କର ଇଏ କୋଉ ଫସଲ କଣ ଇଏ? ଏଇଟା ହେଉଛି ଆମର 35 ଧାନର, ଏଇଟା ହେଉଛି ସମ୍ରାଟ ଧାନ। ଆଚ୍ଛା, ଏଇଟା ଆମର ପ୍ରଥମେ ଗ୍ରମର ମାଡ଼ି ଦେଇଥିଲି, ହଁ। ତାପରେ ଆମର ଯେଉଁ ହରିସଞ୍ଜୀବନୀଟା ବୁଣା ଯାଇଥିଲା ଫସଲ ଦେହରେ, ସେଇଟା ଆମକୁ ଲେସ୍ ଟାଇମ୍ ଫସଲରେ ଯାହା ଦେଲା, ପୁଣି ଆମକୁ ଧାନ ପାଇଁ ବି ଅଧିକ ଅମଳ ଦେବା ପାଇଁ ବହୁତ କିଲ ଦେଇଛି, ଭଲ କାନ୍ଦି ବି ପଡ଼ିଛି, ଆଉ ଧାନଟା ବି ମୋର 90% ଧାନ ଭଲ ଅଛି। ଯେଉଁ ହରିସଞ୍ଜୀବନୀ ପକେଇଛନ୍ତି ଆଜ୍ଞା, ଆପଣ ଏଥିରେ କ'ଣ ଫରକ ପାରୁଛନ୍ତି? ଏ ହରିସଞ୍ଜୀବନୀଟା ଯିଏକି 50% ମୋତେ ଦେଇଛି, ଅମଳ ଅଧିକ ଦେଉଛି। ମାନେ ମୁଁ ଯେଉଁ ୟୁରିଆ ପକାଉଥିଲି ବା DAP ପକାଉଥିଲି କି ଗ୍ରୋମର ପକାଉଥିଲି, ସେଥିରେ ଯେତିକି ନ ପାଉଥିଲି, ବର୍ତ୍ତମାନ ମୁଁ ତାଠୁ ହରିସଞ୍ଜୀବନୀ ଦ୍ୱାରା ଅଧା ଅଧି ପୁରା 45 ପାଇଯାଇଛି। ଆଚ୍ଛା, ଆସନ୍ତୁ ଦେଖିବା ଆମେ କ'ଣ ଆର ଧାନ କେଣ୍ଡା କେମିତି ଅଛି ଏବଂ ପିଲ କ'ଣ ଅଛି, ହଁ ହଁ ଦେଖେଇବେ ହଁ, ଆମକୁ। ଦେଖିବା। ସେଇଠି ଗୋଟେ ଦେଖନ୍ତୁ। ଧାନ ଏତେ ଭଲରେ ପିଲ ଇଏ। ହାତରେ ଟିକେ ଆପଣ ଧରିକି ନାହାନ୍ତି ଧାନ। ଆଉ ଆଶା କ'ଣ କରୁଛନ୍ତି, ଭଲ ଅମଳ ହବ? ଭଲ, ମୋର ବହୁତ ଅମଳ ହେବ। ବର୍ତ୍ତମାନ ବି 200 ଗଉଣୀ ମୋର ବି ଅମଳ ହେବ 12 ଗୁଣ୍ଠ ଜମିରେ। ମୋର ଏଥିରେ 100 ଗଉଣୀ ବି ଅମଳ ହୋଇପାରୁନଥିଲା, ବର୍ତ୍ତମାନ 200 ଡବଲ ଅଛି ମୋର। ଲାଭବାନ ମୁଁ ଭଲ ଅଛି ବୋଲି ଭାରି ଆହୁରି ଆଶା କରୁଛି, ଆହୁରି ବି ଆଣିକି ସାରଙ୍କୁ ଡାକେଇ ଏମିତି ଆହୁରି ଫସଲ ଦେହରେ ଉନ୍ନତି କଲେ ମୋର ସାର ବି କମ୍ ଲାଗିବ, ବିନା ସାରରେ ବି ହେବ। ହରିସଞ୍ଜୀବନୀ ଯେତିକି ଦେଉଛି ସଫିସିଏଣ୍ଟ ଦେଉଛି। ଆଜ୍ଞା, ଠିକ୍ ଅଛି, ନମସ୍କାର। ହଁ, ଆପଣ ନମସ୍କାର। ଦେଖିଲେ ସାରର RCM ଆଜ୍ଞା ହରିସଞ୍ଜୀବନୀ ଆଜ୍ଞା କେମିତି ରେଜଲ୍ଟ, ଆଜ୍ଞା, ତେଣୁ ରହିଲି। ହଁ।